ମଦ ପିଇବେ ସେମାନଙ୍କ ସହିତ ରାତି କଟେଇବେ ପ୍ୟାଣ୍ଟ ପିନ୍ଧ ଭଲ ଭାବରେ ଭଲ ଭାବରେ ପ୍ୟାଣ୍ଟ ପିନ୍ଧ ହଁ ମୁଁ ରାତି କଟିଲି ତ କହିଲା କ'ଣ ତ ଛାଲ କାଢ଼ିଦେବି ଛାଲ ଉତାରିବୁ ମୁଁ ତ ଭେଜା ଉତାରି ଦେବି ଆମର ସଟ୍ ପିକ୍ ନାଇଁ ବାବୁ ତୁମେ ବାବୁଙ୍କୁ ଛାଡ଼ି ଦିଅ ବାବୁ ତୁମେ ତମ ଥାନା ଠାରୁ ଆରମ୍ଭ କରି ସରକାରୀ ଡାକ୍ତରଖାନା ପର୍ଯ୍ୟନ୍ତ ମୋ ବୋପା ପ୍ଲଟ୍ରେ ହେଇଛି ମାସକୁ ମାସ ପଣି ନେଉଛୁ ରାଣ୍ଡିଙ୍କ ଠାରୁ ଚାନ୍ଦା ଦେଖୁଛୁ ପୁଣି ସଚୋଟ ଅଫିସର କ'ଣ ଦେଖାଉଛୁ ତୋ ଭେଜା ଉତାରି ଦେବି ଗରମ ତୁ ମୋତେ ଦେଖା ନା ତୋ ନା ରେଫର ହେଇଛି ମାନେ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ରେ ତତେ ମୁଁ ଏବେ ଆରେଷ୍ଟ କରିବି ଯଦି ତୋ ବୋପାର ତାକତ ଅଛି ଡାକବା ତୋ ବାପାକୁ ମୋ ବୋପାକୁ ଡାକିବି କଣ୍ଟ୍ରୋଲ କର ତୁ ଏଠି ହେଇଛୁ ଭିତରକୁ ଯା ଆବେ ଇନ୍ସପେକ୍ଟର ତତେ କେତେଥର କହିଛି ମୋ ବେଟା ରୋମାନ୍ସ କଲାବେଳେ ତା ପାଖକୁ ତୁ ଆସିବୁ ନାହିଁ କେତେଥର କହିଛୁ ବେ ମୋ ମୁଣ୍ଡ ଗରମ କରିଛି ମାନେ ଏଇଟାକୁ ଟୋଟାଲି ମୁଁ ଛାଡ଼ିବିନି ଆବେ ତୋ ପରିଚୟ କ'ଣ ଜାଣିଛୁ ତୋ ବାପା କିଏ କହିପାରିବୁ ଶଳା ବାତରା ହେଇ ବୁଲୁଥିଲୁ ମନ୍ତ୍ରୀକି କହି ତ ଚାକିରି କରେଇଦେଲି ମୋରି ଥାନାରେ ଚାକିରି କଲୁ ଧନ୍ଦା ବାଲି ଜୁଟେଇଦେଲି ରୋମାନ୍ସ କଲୁ ତୁ ଶଳା ରୋମାନ୍ସ କରିବୁ ମୋ ବେଟା ରୋମାନ୍ସ କଲା ତ କହୁଛୁ ବାନ୍ଧିଲୁ ଶଳା ତୋର ଏତେ ତାକ କଣ୍ଟ୍ରୋଲ ମିଷ୍ଟର ରାଜ ରାଜେନ୍ଦ୍ର ବଳିହାର ସିଂ ଆମେ ବାପ ପୁଅ ଦିଟା ଗଜ ମୂର୍ଖ ହେଲେ ସ୍କୁଲ କଲେଜ ଫଙ୍କସନରେ ବାପ ପୁଅ ଦି ଜଣ ମୁଖ୍ୟ ଅତିଥି ମୋ ବେଟା ପଢୁଥିଲା ବେଳେ ସେ ଶଳା ସ୍କୁଲ ମାଷ୍ଟର ମୋ ବେଟାକୁ ମାଇଲା ତ ହତ ଦୁଇଟାକୁ ମୁଁ ଆଣିଦେଲି ସତରେ ସେଇଦିନ ଠାରୁ ମୋର ଫେଲ୍ ନାହିଁ ସବୁବେଳେ ପାସ୍ ମୋ ବେଟା ହଉଛି ମୋ ଛାତିର କଲିଜା ଆଚ୍ଛା ହା ଦେହରେ ଟିକେ ଧୂଳି ପଡ଼ିଲେ ମୁଁ ମଖମଲ କପଡ଼ାରେ ଝାଡ଼ିଦିଏ ତୁ ଶଳା ମୋ ବେଟା ଉପରକୁ ହାତ ଉଠେଇଦେଲୁ ଖାଲି ହାତ ଉଠେଇନି ଆପଣଙ୍କ ପୁଅ ହାତ ହ୍ୟାଣ୍ଡକପ୍ ପକାଇ ଘୋଷାରି ଘୋଷାରି ଥାନାକୁ ନେଇଯିବି ଏଇଟା ହଉଛି ଆମ ଭିତର କଥା କହ କେତେ ଟଙ୍କା ନେଲେ କେସ୍ଟାକୁ ରଫାତଫା କରିଦେବୁ ସେ କଥାରେ କହୁଛୁ କହ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଖୁସିକୁ ଆପଣଙ୍କ ପୁଅ ରାପ୍ ଆଣ୍ଡ ମର୍ଡର କରିଛି କହିଲ ସେ ରିପୋର୍ଟରେ ନିଆଁ ଲଗେଇ ପୋଡ଼ିଦେ ପ୍ରମାଣ ନଷ୍ଟ ହେଇଯାଉ ଆଉ ତା ନହେଲେ ତୋ ବାପା ସାଙ୍ଗର କଥାବାର୍ତ୍ତା କହୁ ସେଇଠି ଇନ୍ସପେକ୍ଟର ବାଳୁଙ୍ଗା ପୁଅଟା ମୋର ଯଦି ଜଙ୍ଘଟାକୁ ଅପରିଷ୍କାର କରିଦେଇଛି ସେ ଜଙ୍ଘଟାକୁ କ'ଣ କାଟିଦେବା ବର ମୋ ବେଟା ପାଇଁ ମୁଁ ତୋ ପାଖରେ ଭୁଲ ମାଗୁଛି ତୁ ତାକୁ ଛାଡ଼ିଦେ ପ୍ରଶ୍ନ ଉଠୁନି ଖୁସି ମୋର କେସ୍ରେ ଏବେ ଆପଣଙ୍କ ପୁଅକୁ ମୁଁ ଆରେଷ୍ଟ କରିବି ଇନ୍ସପେକ୍ଟର କ'ଣ ତୁ ଚାହୁଁଛୁ କହିଲୁ କ'ଣ ତୋର ଦରକାର କହ ଟଙ୍କା ଟୋକି ମଦ କ'ଣ ତୋର ଦରକାର ମୋତେ କହା ଚାହିଁବୁ ଦିଆହବ କହ ସେ ସମୟରେ କିଛି ଦରକାର ନାହିଁ ଯାହା ମାଗିବି ଦେଇପାରିବୁ ଦେଇପାରିବି ଗୋଟେ ରାତି ପାଇଁ ଦରକାର ତୋ ସୁନ୍ଦରୀ ସ୍ତ୍ରୀ ପ୍ରାଚୀ ଦେଇପାରିବୁ ଭଲ ଜାଗାରେ ନଜର ପକେଇଛୁ ହଁ ବଳିହାର ସିଂ ନିରୀହ ଝିଅମାନଙ୍କୁ ଶଯ୍ୟା ସଙ୍ଗିନୀ କରିବା ପୂର୍ବରୁ କେବେ ତାଙ୍କ ଛାତି ତଳ ବେଦନାକୁ ଅନୁଭବ କରିଛ ତାଙ୍କ ଆଖିଲୁହ ଭିତରେ ତାଙ୍କ ଅସହାୟ ପ୍ରତିବିମ୍ବ କେବେ ଦେଖିବାକୁ ଚେଷ୍ଟା କରିଛ ଶୁଣନ୍ତୁ ମିଷ୍ଟର ରାଜ ରାଜେନ୍ଦ୍ର ବଳିହାର ସିଂ ଆପଣଙ୍କ ବହୁ ପ୍ରାଚୀ ମୋର ଗୋଟେ ରାତି ପାଇଁ ଦରକାର ଯଦି ପୁଅକୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଚାହାନ୍ତି ତାହେଲେ ବୋହୁକୁ ଆଣି ଏଇଠି ଛାଡ଼ି ଦେଇଯିବେ ତା ନହେଲେ ପୋଷ୍ଟମର୍ଟମ ରିପୋର୍ଟକୁ ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ କରିବି କେଉଁ ନେତା ମନ୍ତ୍ରୀ ବି ରକ୍ଷା କରିପାରିବାନି ଡାଡି ଭାଇ ରାଜ ରାଜେନ୍ଦ୍ର ବଳିହାର ସିଂ ଯଦି ମୋ ପ୍ରସ୍ତାବରେ ରାଜି ତାହେଲେ ବାଷ୍ଟାର୍ଟାକୁ ନେଇଯାଆନ୍ତୁ ତା ନହେଲେ ହାତରେ ହ୍ୟାଣ୍ଡକପ୍ ପକାଇ ଗୋଇଠା ମାରିବାର ଥାନାକୁ ନେଇଯିବି ସେ ଏତେ କଥା କହୁଛନ୍ତି ଠିଆ ହେଇଛୁ କ'ଣ ଆଗକୁ ଅନେଇଛୁ କ'ଣ ଯେମିତି ପାହାଡ଼ ଓଲଟେଇ ପକଉଛୁ ନା କ'ଣ ଆ ବନ୍ଧୁ ଗୋଟେ ଦଉନୁ ବ୍ୟସ୍ତ ନା ଚାଲ ମୋ ସାଙ୍ଗରେ ଆ ଖବର ମୁଁ ପରେ ବୁଝିବି ଚାଲ ଆଇ ଆମ ଅଲୱେଜ୍ ରେଡି ମିଷ୍ଟର ରାଜ ରାଜେନ୍ଦ୍ର ବଳିହାର ସିଂ ଅଲୱେଜ୍ ରେଡି ନାଇଁ ବାବୁ ତମେ ସେ ମଦ ପିଇବନି ପିଇବନି ସେ ମଦ ତମେ ମୋତେ ମଦ ପିଇବାକୁ ବାରଣ କରୁଛ ତମେ ହଁ ମୁଁ ମଦ ପିଇବାକୁ ବାରଣ କରୁଛି କାହିଁକି ତମେ ସେ ମଦ ପିଉଛ କୁହ ମୋତେ କାହିଁକି ସେ ମଦ ପିଉଛ ତମେ ପାଟୋଇ ଯଦି ରାସ୍ତାକୁ ପଚାରେ ଏ ରାସ୍ତା
ତୁ ଏତେ ଦୂରକୁ ଲମ୍ବି ଯାଇଛୁ କାହିଁକି? ବିଚରା ରାସ୍ତାଟା ତାର କି ଉତ୍ତର ଦବ? ବେଶ୍ୟା ଯଦି ତା ଗୋରାଖୁକୁ ପଚାରେ, ଆମେ ମଦ ପିଇ ମୋ ପାଖକୁ କାହିଁକି ଆସୁଛ, ବିଚରା ଗୋରାଖଟା ତାର କି ଉତ୍ତର ଦବ? ଏମାନଙ୍କ ପାଖରେ ଯେମିତି ଉତ୍ତର ନାହିଁ, ଠିକ୍ ସେମିତି ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ଚିନା। ବହୁତ କର ବାବୁ, ବହୁତ କର, ତମେ କିଛି କୁହନି, କିଛି କୁହନି ମତେ। ତାହେଲେ ଯାଅ, ହଜାରେ ପୁରୁଷଙ୍କ ତତଲା ଛାତି ଉପରେ ଶୋଇପଡ଼ିବ, ଯାଅ, ଚାଲି ଯାଅ ତମେ। ଏଇଟା ମୋ ଜୀବନ ଜୀବିକା କଥା, ମୋ ବଞ୍ଚିବା ପାଇଁ ରାସ୍ତା। ମୁଁ ତମକୁ ହାତ ଯୋଡୁଛି ବାବୁ, ମଦ ପିଇ ନିଜକୁ ଜାଳି ଦିଅନି। ଆରେ ତମେ ଜଳଉଛ ମତେ, ମୋରି ଆଖି ସାମ୍ନା ନିଜକୁ ମହାପ୍ରସାଦ କରି ବାଣ୍ଟି ଦଉଛ। କେବେ ଅନୁଭବ କରିଛ? ଅନୁଭବ କରିଛ ବିସ୍ମୟରେ ବେଦରଦି ବେଦନାକୁ? ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ପରିବର୍ତ୍ତନ କରିପାରୁନି ବାବୁ। ତାହେଲେ ମୋତେ ପରିବର୍ତ୍ତନ କରିବାକୁ ତମେ କିଏ? ମୁଁ ତମ ପ୍ରେମିକା। ବାର ପୁରୁଷ ସହିତ ରାତି କଟାଉଥିବା ଗୋଟେ ବାରଙ୍ଗ ନାମ ପ୍ରେମିକା। ରାତିର ଗଙ୍ଗ ଶିଉଳି ଫୁଲ ଦେବତା ପୂଜାରେ ଲାଗିବ ବୋଲି ଅନେଇ ବସିଛି, ହେଲେ ରାତିର ରଜନୀଗନ୍ଧା ମନ୍ଦିର ବେଳା ଖୋଜୁଛି। ବିଚରା ଏ ପଳାଶ ଫୁଲ ଜଗନ୍ନାଥଙ୍କ ଗଳାର ହାର ହବ ବୋଲି ଅନେକ ଦିନ ଆଗରୁ ଚାତକ ପରି ଚାହିଁ ବସିଛି। ମୁଁ ତମକୁ ହାତ ଚୋଡ଼ୁଛି ସିନା, ମୋତେ ମୋ କାମ କରିବାକୁ ଦିଏ, ତମଠୁ ଚାଲି ଯାଉଛି ନା। ଆରେ ଚାଲି ଯାଅ ତମେ, ଏମିତି କ'ଣ ହଉଛ? ଓହୋ, ଖୁସିରେ ଏମିତି ହଉଛ ନାଇଁ, କୁହ କେତେଟା ରେପ୍ କରିଛ, କେତେଟା ମର୍ଡର କରିଛ, ଆଉ କେତେ କଥା ଦେଖି କେତେ କଥା ଶୁଣି ମୁଁ ଚୁପ୍ ରହିବି। ଭଗବାନ ମୋତେ ସଦ୍ବୁଦ୍ଧି ଦେଇଛନ୍ତି ବୋଲି ମୁଁ ଜୁଆ ରହୁଛି, ଆଉ ରେପ୍ ମର୍ଡର କରିବି ନାହିଁ। କେବଳ ଗୋଟେ ଦୋଷ ରହୁଛି, ମଦ ଭାଟି ଦେଖିଲେ ନିଜକୁ ସମ୍ଭାଳି ପାରୁନି, ମଦ ପିଇଲା ମାନେ ଗଣ୍ଡଗୋଳ। ତାହେଲେ ତମେ ସେ ମଦ ପିଉଛ କାହିଁକି? ଦେହ ଛୁଇଁଦେଲି, ଆଜି ମଦ ଭାଟିକି ଯିବିନି କି ମଦ ପିଇବିନି କି ଭୁଲ କରିବିନି। ତମେ ଯୋଉ ଭୁଲ କରିଛ ନା, ସେ ଭୁଲ ଜୀବନ ସାରା ପ୍ରାଶ୍ଚିତ ନାହିଁ। ତମେ ଚାହିଁଲେ ମୋର ସବୁ ପାପ ଧୋଇ ହେଇଯିବ। ସତୀ ଅନୁସୟା ନିଜ ସ୍ୱାମୀଙ୍କ ପାଇଁ ଗୋଟେ ରାତିକି ସାତ ରାତି ସେ କରିଦେଇଥିଲେ, ଆଉ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନକୁ ଜମ ମୁହୁରୁ ବା ଛଡ଼େଇ ଆଣିଲେ। ମୁଁ ସେ ପୁରାଣ କି ରାମାୟଣ ଯୁଗର ନାରୀ ନୁହଁ। ବଡ଼ ବଡ଼ ଅଫିସର ମାନଙ୍କ ସ୍ତ୍ରୀ ନିଜ ସ୍ୱାମୀର ପ୍ରମୋସନ ପାଇଁ, ଟ୍ରାନ୍ସଫର ପାଇଁ ରାତି ରାତି ନେତା ମନ୍ତ୍ରୀଙ୍କ କ୍ୱାର୍ଟରରେ ରହିଯାଉଛନ୍ତି। କ'ଣ କହିବାକୁ ଚାହୁଁଛ ତମେ? ତମର ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ତମକୁ ମାତ୍ର ଗୋଟାଏ ରାତି ସେ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବାକୁ ହବ। ଗୋଟାଏ ରାତି ଇନ୍ସପେକ୍ଟର କ୍ୱାର୍ଟର ରହିଗଲେ ସେ ପୋଷ୍ଟମର୍ଟମ ରିପୋର୍ଟକୁ ଆଉ ଭାଇରାଲ କରିବନି, ତାପରେ ସରୋଜର ମୁହଁ ବନ୍ଦ କରିଦେବି। ଇନ୍ସପେକ୍ଟର କ୍ୱାର୍ଟର ଗୋଟେ ରାତି ପାଇଁ ଯିବ ନା? ତମେ ମୋ ସ୍ୱାମୀ ହେଇ ମୋତେ ଏମିତି କଦର୍ଯ୍ୟ କଥା କହିପାରୁଛ କେମିତି? ବଳିଆ ସିଂ ମଂସର ବହୁ ଗୋଟେ ରାତି ପର ପୁରୁଷ ପାଖରେ ରହିବ, ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗିଲାନି? ତମକୁ ଟିକେ ଲାଜ ଲାଗିଲାନି? ତାହେଲେ ତମ ସ୍ୱାମୀକି ଫାଶୀ ହେଇଯିବ। ହେଇଯାଉ ଫାଶୀ, ତମ ସିନ୍ଦୁର ଲିଭିଯିବ। ଲିଭେଇଯାଉ ମୋ ସିନ୍ଦୁର। ଆରେ ତମେ ବିଧବା ହେଇଯିବ। ତାହେଲେ ଆସ, ଖିଆଳ କାହିଁକି, ବିଧବା କରିଦିଅ ମୋତେ, ବିଧବା କରିଦିଅ ମୋତେ। ବଢ଼ିଆ ବୁଦ୍ଧି ଆଉ, ତତେ ବିଧବା କରିଦେଲେ ତୁ ସାଙ୍ଗେ ସାଙ୍ଗେ ଅର୍ଜୁନା କତିକି ପଳେଇବୁ ଆଉ। ଶଳା କାଇଦା ପାଇଛି ଆଉ, ଫଟାଙ୍ଗିନ ଚେଞ୍ଜ କ'ଣ ବୋଲି ଭାବୁଛୁ? ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ହେଲା, ନିଜ ସ୍ୱାମୀଙ୍କୁ ଫାଶୀ ଖୁଣ୍ଟକୁ ଠେଲି ଦେଇ ପ୍ରେମିଙ୍କ ସହିତ ରହିବା ପାଇଁ ସ୍ୱପ୍ନ ଦେଖ। ସ୍ୱାମୀ, ତମେ ହେଉଛ ମୋ ସ୍ୱାମୀ, ସ୍ୱାମୀ ହିସାବରେ ଆଜି ପର୍ଯ୍ୟନ୍ତ ତମେ ମୋତେ ଦେଇଛ କ'ଣ? ମାସ ରାତିଠୁ ଆଜି ଯାଏ ତମ ସହିତ ମୋର କି ସମ୍ପର୍କ ଅଛି? ଲେଟ୍ ନାଇଟ୍ରେ ମଦ ପିଇ ତମେ ଘରକୁ ଫେରିବ, ଅଜଣା ଅଶୁଣା ଝିଅମାନେ ତମକୁ ଆଣି ଘରେ ଛାଡ଼ି ଦେଇଯିବେ, ଆଉ ତମେ ମଦ ନିଶାରେ ମୋତେ ମନ ଇଚ୍ଛା ପିଟିବ। କୁହ, ଏଇଟା କ'ଣ ଗୋଟେ ସ୍ୱାମୀର ଧର୍ମ? ପ୍ରାଚୀ, ଦୁବ ଗାଡ଼ିଆର ମହୁରାଳି ମାଛ ଯେଉଁ ଟେଷ୍ଟ ଅଛି, ସିଏ ଟେଷ୍ଟ ଆକ୍ୱାରିୟମ୍ ଭିତରେ ଥିବା ରଙ୍ଗୀନ ମାଛରେ ନାହିଁ, ବୁଝିଲୁ? ଗାଉଁଲି ଝିଅଙ୍କ ହଳଦୀ ଲଗା ଦେହର ଯେଉଁ ବାସ୍ନା, ସେ ବାସ୍ନା ତମ ଦେହରେ ନାହିଁ। ତମେ ବଳିଆର ସିଂ ଆଭିଜାତ ସୋ କ୍ୟାସ୍ ଭିତରେ ରହିଥିବା ଗୋଟେ ରଙ୍ଗୀନ ପ୍ରଜାପତି। ଓହୋ, ବନ୍ଦ କର ତମେ, ଆଉ କିଛି କୁହନି। ତମେ ପାରୁଛ ଯଦି ପୋଲିସ ପାଖରେ ଆତ୍ମସମର୍ପଣ କର, ହୁଏତ ତମେ ମୁକ୍ତି ପାଇଯିବ। ନିଜ ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ସ୍ତ୍ରୀମାନେ ବାର ବ୍ରତ ତେର ଓଷା କରୁଛନ୍ତି, କେତେ ଦିଅ ଦେବେ ତାକୁ ପୂଜା କରୁଛନ୍ତି, ଅଥଚ ତମେ ଚାହୁଁଛ ମୋ ସ୍ୱାମୀଟା ମରିଯାଉ। ଏ, ମୁଁ ଜିତେନ୍ଦ୍ର ବଳିଆର ସିଂ, ମୁଁ ଯାହା କୁହେ ସେଇଆ କରେ,
तुमको इंस्पेक्टर क्वार्टर गोटाई रात में जवाब कहबो एटा मो निष्पत्ति मो मर जे पछे तुम कथा रे कोठ के जेबिनी जिबो ना बजेबिनी तमे अल्पत जिबो